ଆଜି ଡିସେମ୍ବର 1 ବିଶ୍ୱ ଏଡ୍ସ ଦିବସ। ତେବେ ଏ ନେଇ ରାଜ୍ୟ ତଥା ଦେଶରେ ସଚେତନ ବାର୍ତ୍ତା ଜାରି ରହିଥିଲା ବେଳେ ଜଳେଶ୍ୱରରେ ଯେଉଁ ରହିଛନ୍ତି ପୁନରୁତ୍ଥାନ ଭଲେଣ୍ଟିୟର ଅର୍ଗାନାଇଜେସନ ପକ୍ଷରୁ ଯେଉଁ କିନ୍ନର ସଂଘ ରହିଛି, ସେମାନେ ଲୋକଙ୍କୁ ଏଡ୍ସ ବିଷୟରେ ସେମାନଙ୍କୁ ସଚେତନ କରାଉଛନ୍ତି। ମୋ ସହଯୋଗୀ ଯାହା ଆପଣଙ୍କୁ ଦେଖାଉଛନ୍ତି, ସିଧାସଳଖ ଚିତ୍ର ଯାହା ଦେଖାଉଛନ୍ତି, କିଭଳି ଭାବେ ସେମାନେ କ୍ୟାଣ୍ଡେଲ ଜଳାଇ ଯେଉଁ ଶପଥ କରିଛନ୍ତି, ଯେଉଁଭଳି ଭାବେ ସାଧାରଣ ଲୋକଙ୍କୁ ମେସେଜ ମଧ୍ୟ ଦେଉଛନ୍ତି ଯେ ଏଡ୍ସକୁ କିଭଳି ଭାବେ ରଖାଯାଇପାରିବ, ଏଡ୍ସ ଯେଉଁମାନେ ରୋଗୀ ସେମାନଙ୍କୁ ଘୃଣ୍ୟର ପାତ୍ର ନୁହେଁ, ସେମାନଙ୍କୁ ମଧ୍ୟ ଘୃଣା ନକରି ସେମାନଙ୍କୁ ଆଦର ଏବଂ ଟ୍ରିଟମେଣ୍ଟ କଲେ ସେମାନେ ହୁଏତ ସମାଜର ମୁଖ୍ୟ ସ୍ରୋତକୁ ସାମିଲ ହୋଇପାରିବେ। ତେବେ ଏନେଇ ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରି ଆମ ସହିତ ଅଛନ୍ତି ଜଳେଶ୍ୱର କିନ୍ନର ସଂଘର ଯେଉଁ ରହିଛନ୍ତି ସଦସ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆଜି ବିଶ୍ୱ ଏଡ୍ସ ଦିବସରେ ନିଆର ଉପରେ ଆପଣ ଯେଉଁଭଳି ଭାବେ କ୍ୟାଣ୍ଡେଲ ଜଳାଇ ଶପଥ କରୁଛନ୍ତି ଏବଂ କ'ଣ କ'ଣ ସବୁ ସାଧାରଣ ଲୋକଙ୍କୁ ମେସେଜ ଦେଲେ? ନମସ୍କାର। ଦେଖନ୍ତୁ, ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ତ ବିଶ୍ୱରେ ଏଚ୍ଆଇଭି ଏଡ୍ସର ପଜିଟିଭ କେସେସ୍ ବହୁତ ବଢ଼ିଯାଇଛି ଏବଂ ଆଜି ଆମେ କ୍ୟାଣ୍ଡେଲ ଜଳି ଶପଥ କରିକି ଲୋକଙ୍କୁ ବାର୍ତ୍ତା ଦେଉଛୁ କି ଆପଣମାନେ ନିଜର ଏଚ୍ଆଇଭିର ସ୍ଥିତି ଜାଣନ୍ତୁ ଏବଂ ଏଚ୍ଆଇଭିରୁ ମୁକ୍ତ ହୁଅନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ହୁଅନ୍ତୁ ଏବଂ ଆପଣମାନେ ଯେମିତିକି ଆମ ସହିତ ଆମ ଅର୍ଗାନାଇଜେସନ ଯେମିତି ଆମ ଅଫିସ ଅର୍ଗାନାଇଜେସନ ଅଛି ପୁନରୁତ୍ଥାନ ଭଲେଣ୍ଟିୟର ଅର୍ଗାନାଇଜେସନ, ଆମକୁ ସହଯୋଗ କରି ଆମେ ଲୋକଙ୍କୁ ଏହି ବାର୍ତ୍ତା ଦେଉଛୁ କି ଆପଣମାନେ ଏଚ୍ଆଇଭି ଏଡ୍ସ ବିଷୟରେ ଜାଣନ୍ତୁ ଏବଂ ବିଶ୍ୱରୁ ଏକତ୍ର ହେଇ ବିଶ୍ୱରୁ ଏଚ୍ଆଇଭି ଏଡ୍ସ ଦୂର କରନ୍ତୁ। ନିଶ୍ଚିତ ଭାବେ ଯେଉଁଭଳି ଭାବେ ପ୍ରତିକ୍ରିୟା ଶୁଣୁଥିଲୁ, ଏହାକୁ ଏଡ୍ସ ବିଷୟରେ ସମସ୍ତ ତଥ୍ୟ ଜାଣିବା ଦରକାର ଏବଂ ସଚେତନ ହେବା ଦରକାର, ଯାହାଫଳରେ ସମସ୍ତେ ଏକତ୍ରିତ ହେଲେ ଏଡ୍ସ ବିଷୟରେ ଜାଣିଲେ ଏଡ୍ସକୁ ଦୂରୀକରଣ କରାଯାଇପାରିବ ବୋଲି ସେମାନେ କହୁଛନ୍ତି। ତେବେ ପୁନରୁତ୍ଥାନ ଭଲେଣ୍ଟିୟର ଅର୍ଗାନାଇଜେସନ ମଧ୍ୟ ସଦସ୍ୟ ରହିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ଆଜ୍ଞା, କ'ଣ କହିବେ ଯେଉଁଭଳି ଭାବେ ନିଆର ଉପରେ ଜଳେଶ୍ୱରରେ ପ୍ରକୃତରେ ଆଜି ହେଉଛି ଏଡ୍ସ ଦିବସ, ଆଉ ବିଶେଷ କରି ପୁନରୁତ୍ଥାନ ଭଲେଣ୍ଟିୟର ଅର୍ଗାନାଇଜେସନ ଆଗକୁ 12 ବର୍ଷ ହେଲାଣି କାମ କରି ଆସୁଛି ଏଡ୍ସ ଉପରେ। ଆଜିର ଦିନରେ ଯେହେତୁ ଆମେ ଏଡ୍ସ ଦିବସ ପାଳନ କରୁଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଡ୍ସ ରୋଗରେ ଆକ୍ରାନ୍ତ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ସ୍ମରଣ କରିବା ନିମନ୍ତେ ଆଜି ଆମେ ଏଠି ସମସ୍ତେ ରୁଣ୍ଡ ହେଇଛୁ, ଆଉ ଲୋକଙ୍କୁ ମଧ୍ୟ ବାର୍ତ୍ତା ଦେଉଛୁ, ସଚେତନ କରୁଛୁ ଯେହେତୁ ସେଫ୍ କେମିତି ସେମାନେ ସେମାନଙ୍କର ସେଫ୍ ସେକ୍ସ କରିପାରିବେ ଆଉ ନିଜ ଲାଇଫ୍ ବିଷୟରେ ଜାଣିପାରିବେ, ସେ ବିଷୟ ନେଇକି ଆମେ ସମସ୍ତେ ଏଠି ଏକତ୍ରିତ ହୋଇଛୁ। ଆଉ ଯେଉଁଭଳି ଭାବେ ତାଙ୍କର ସ୍ଲୋଗାନ ଯେଉଁ ଥିଲା ଏଡ୍ସ ବିଷୟରେ ଜାଣନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ, ତେବେ ଏ ନେଇ ମଧ୍ୟ ସ୍ଥାନୀୟ ଯେଉଁ ଅଛନ୍ତି ସମାଜସେବୀ ଅଛନ୍ତି ବୁଦ୍ଧିଜୀବୀ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ପୁନରୁତ୍ଥାନ ଅର୍ଗାନାଇଜେସନ ପକ୍ଷରୁ ଗୋଟେ ଅଭିନବ ପ୍ରୟାସ କରାଯାଇଛି ଜଳେଶ୍ୱର, ଏହାକୁ ନେଇ କ'ଣ କହିବେ, କେଉଁଭଳି ଭାବେ ପ୍ରୟାସ କରୁଛନ୍ତି ଏବଂ ତାଙ୍କୁ କ'ଣ ଜଣାଇବେ ସେମାନେ? ନମସ୍କାର। ଆଜି ସାରା ପୃଥିବୀରେ ଏଡ୍ସ ଯେଉଁ ମହାମାରୀ ଅଛି ତାକୁ ରୋକିବା ପାଇଁ ଏଡ୍ସ ଦିବସ ଭାବରେ ପାଳନ କରାଯାଉଛି। ଜଳେଶ୍ୱରରେ ମଧ୍ୟ ଯେଉଁ କିନ୍ନର ସମାଜ ଅଛନ୍ତି ପୁନରୁତ୍ଥାନ ଭଲେଣ୍ଟିୟର ଅର୍ଗାନାଇଜେସନ ତରଫରୁ ଯେଉଁ ରାନୀ ହୁସେନ ଅଛନ୍ତି ତାଙ୍କର ଆଉଟରିଚ୍ ୱାର୍କର୍ସ, ସେ ମଧ୍ୟ ଆଜି ଏଠି ଗୋଟେ ସଚେତନ କରିବା ପାଇଁ ଲୋକଙ୍କ ସେଫ୍ଟି ପାଇଁ ଯେଉଁ ପ୍ରୟାସ ଜାରି କରିଛନ୍ତି, ମୁଁ ଏ ଅଞ୍ଚଳରୁ ମୋର ଯେଉଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ତାଙ୍କ ୱାର୍କର୍ସ ମାନେ ଯେଉଁମାନେ ତାଙ୍କୁ ମଧ୍ୟ ମୁଁ ଯେଉଁଭଳି ଭାବେ ବିଶ୍ୱ ଏଡ୍ସ ଦିବସ ଉପରେ ମଧ୍ୟ ତାଙ୍କର ଯେଉଁ ଏଭଳି ଭାବେ ପ୍ରୟାସକୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି ଏବଂ କୃତଜ୍ଞତା ଜଣାଉଛନ୍ତି। ଆଉ ଜଣେ ମଧ୍ୟ ଅଛନ୍ତି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ପୁନରୁତ୍ଥାନ ଭଲେଣ୍ଟିୟର ଅର୍ଗାନାଇଜେସନ ପକ୍ଷରୁ ଯେଉଁଭଳି ଭାବେ ଲୋକଙ୍କୁ ଏଡ୍ସ ବିଷୟରେ ସଚେତନ କରାହେଉଛି, ଏଥିପାଇଁ କ'ଣ କହିବେ ଆପଣ? ଆଜି 1 ଡିସେମ୍ବର ବିଶ୍ୱ ଏଡ୍ସ ଦିବସ, ଯେଉଁ ଏଡ୍ସ ଦିବସକୁ ଜଳେଶ୍ୱର ଅଞ୍ଚଳରେ ବହୁତ ସଂଗଠନ ତରଫ ତ ଅଛି, କିନ୍ତୁ ଆଜି ଦିନ ଭିତରେ କିଏ କେଉଁଠି ପାଳନ କରୁଛି ତାହା ମୁଁ ଜାଣେ ନାହିଁ, କିନ୍ତୁ ଆଜି ସକାଳେ ମୁଁ ଦେଖିଲି ଯେ ବିଶ୍ୱ ଏଡ୍ସ ଦିବସକୁ ମନେ ପକାଇବା ପାଇଁ ଆମର ଝାଡ଼େଶ୍ୱରପୁର 1 ନମ୍ବର ୱାର୍ଡ଼ରେ ଯେଉଁ ବଢ଼ି ଉଠିଥିବା ଏ ଯେଉଁ କିନ୍ନର ସଂଘ, ଏହାର ସଭାପତି ରାନୀ ହୁସେନ ଯେଉଁ ସଂଗଠନ କରି ଆଜି ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛନ୍ତି ବା କ୍ୟାଣ୍ଡେଲ ଜଳାଉଛନ୍ତି,
ତାଙ୍କୁ ମୋ ତରଫରୁ ମୋ ୱାର୍ଡବାସୀ ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛି। ନିଶ୍ଚିତ ଭାବେ ଯେଉଁଭଳି ଭାବେ ପୁନରୁତ୍ଥାନ ଅର୍ଗାନାଇଜେସନ ପାଖରୁ ଯେଉଁଭଳି ଭାବେ ସାଧାରଣ ଲୋକଙ୍କୁ ସଚେତନ କରାଉଛନ୍ତି ଆଉ ଏଡ୍ସ ବିଷୟରେ ଜାଣନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ ନାରା ଦେଇ ଲୋକଙ୍କୁ ସଚେତନ କରାଉଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପବନ ସାହୁ ଅଗ୍ରସ୍ ନ୍ୟୁଜ୍।